ବିଜେଡି ସରକାର ଉପରେ ବର୍ଷିଲେ ବିଜେପିର ପାଞ୍ଚ ହେଭିୱେଟ୍ ନେତା, ବିଫଳତା ଗଣିଲେ ବିଶ୍ୱଦାଗାର କଲେ, କହିଲେ ଷଷ୍ଠ ପାଳି ପରିବର୍ତ୍ତେ ହେବ ସତ୍ତା ପରିବର୍ତ୍ତନ। ଓଡ଼ିଆ ଅସ୍ମିତା, ସ୍ୱାଭିମାନ ଓ ସଂସ୍କୃତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ କଲେ ନିଶାନା। ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ କଲେ ଶାଣିତ ଆକ୍ରମଣ। ଓଡ଼ିଶାର ମୂଳ ପ୍ରଶ୍ନ, ଓଡ଼ିଶାର ବିକାଶ କେମିତି ହେବ? ଏକବିଂଶ ଶତାବ୍ଦୀରେ ଶହେ ବର୍ଷ ପୁରିଲା ବେଳକୁ ଆମ ଭାଷା ଭିତ୍ତିକ ରାଜ୍ୟ ଭାବେ ଆମେ ନଅଙ୍କ ଦୁର୍ଭିକ୍ଷ ସ୍ଥିତି ଆଡ଼କୁ ଯିବା ନା ଏକ ନମ୍ବର ରାଜ୍ୟ ହେବ, ଏଇଟା ଓଡ଼ିଶାକୁ ନିର୍ଣ୍ଣୟ କରିବାକୁ ପଡ଼େ। ଯିଏ ଗୁମାସ୍ତା ତାଙ୍କ ଦଳ ଚଲାଉଛନ୍ତି, ମନ୍ତ୍ରୀ, ଏମଏଲଏ, ଏମପି, ଗୋଟେ ଗୋଟେ ନେତା ତିଆରି କରିପାରିଲାନି ଗୋଟେ ଦଳ, ସେ ଆମକୁ ପ୍ରଶ୍ନ କରିବା ନୈତିକ ସାହସ କୋଉଠି ଅଛି? ନବୀନ ବାବୁଙ୍କର ଯେତେବେଳେ ଭିଡ଼ିଓ ଗୁଡ଼ିକ ବାହାରୁଛି, ଅଧିକାଂଶ ଭିଡ଼ିଓ ତାଙ୍କ ନିଜର ଭିଡ଼ିଓ ନୁହଁ, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯାହାକୁ କୁହାଯାଏ ଡିପ୍ ଫେକ୍। ସ୍ୱାମୀ ଲକ୍ଷ୍ମଣଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ବାରମ୍ବାର ପ୍ରମାଣିତ ହେଇସାରିଥିଲା, ତାଙ୍କୁ ଆକ୍ରମଣ ଏକାଧିକ ବାହାରି ହେଇଛି, ଜାଣି ଜାଣିକିରି ହିନ୍ଦୁ ସମାଜକୁ ଉତ୍କ୍ଷିପ୍ତ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ ଏବଂ ନେତୃତ୍ୱ ବିହୀନ କରିବା ପାଇଁ, ଇଏ ଗୋଟେ ଭୟଙ୍କର ଅରାଷ୍ଟ୍ରୀୟ ଷଡ଼ଯନ୍ତ୍ର, ଯାହାର ଖଳନାୟକ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆମ ସମସ୍ତଙ୍କର ନମସ୍ୟ ଭାଇ ଭଉଣୀମାନେ ଯେଉଁମାନେ ବିଭିନ୍ନ ଜିଲ୍ଲାରେ ରହୁଛନ୍ତି, ତାଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ପଚାରିବାକୁ ଚାହୁଁଛି ଯେ ଆମେ ନେତା ବାଛିବାକୁ ଯାଉଛୁ ଯାଉଛୁ କିମ୍ବା କ୍ରୀତଦାସ ବାଛିବାକୁ ଯାଉଛୁ? ଅଭୂତପୂର୍ବ ପରିବର୍ତ୍ତନ ଆଡ଼କୁ ଯାଉଛି ଓଡ଼ିଶା। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଏଜେଣ୍ଡା ସେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। 25 ବର୍ଷରେ ଓଡ଼ିଶା ଯେଉଁ ସ୍ଥାନକୁ ଯିବା କଥା ଯାଇପାରିନାହିଁ। ଓଡ଼ିଶା ଅସ୍ମିତା କୋଉଠି ବନ୍ଧା ପଡୁଛି? ଓଡ଼ିଶାର ପିଲାଟା 12 ବର୍ଷ ପରେ ସୁସ୍ଥ ନଥିବ, ଓଡ଼ିଶାର ପିଲାର ଶିକ୍ଷାଟା କୋଉଠି ଥିବ? ବିକାଶ ଆଉ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଗୁଡ଼ାଏ ଜିନିଷ ଗଣତନ୍ତ୍ରରେ ଆଉ ଆମ ଓଡ଼ିଆ ଚଳଣିରେ, ପରମ୍ପରାରେ ଆମେ ବିଶ୍ୱାସ କରୁ। ଆମେ ଆଜି ସେଗୁଡ଼ିକ ଆଜି ପ୍ରଶ୍ନଚିହ୍ନରେ ଅଛି। ଯେଉଁମାନଙ୍କ ହାତରେ ଆଜି ଦାୟିତ୍ୱ ଅଛି, ମୁଁ କାହାକୁ ବ୍ୟକ୍ତିଗତ ଟିପ୍ପଣୀ କରିବା ପାଇଁ ଚାହିଁବିନି, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଓଡ଼ିଆର ଢଗ କହିବା ପାଇଁ ଚାହିଁବି, ମାଙ୍କଡ଼ ହାତରେ ଶାଳଗ୍ରାମ, ନଚାଇ ନଚାଇ ନେଲାମ। ମୁଖ୍ୟମନ୍ତ୍ରୀଙ୍କ ଗୁମାସ୍ତା କହୁଛନ୍ତି ନିର୍ବାଚନ ହାରିଲେ ସନ୍ନ୍ୟାସ ନେବେ। ସୁନା ଚାମଚ ଧରି ଜନ୍ମ ହୋଇଥିବା ଏବଂ ଭୋଗ ବିଳାସ ପାଇଁ ରାଜନୀତି କରୁଥିବା ନେତା ରାଜନୀତି ଜନସେବା ବୋଲି କେମିତି ସ୍ୱୀକାର କରିବେ? ହାରିବା ଜିତିବା ଜନସେବାରେ ଉଭୟଙ୍କୁ ସ୍ୱୀକାର କରିବାକୁ ପଡ଼େ। ରାଜନୀତି ସମାପ୍ତି କରିବାର ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ଦୀର୍ଘ ବର୍ଷ ହେଲା, ଲୋକ ତାଙ୍କ ଗର୍ବ ଅହଙ୍କାରକୁ ସ୍ୱୀକାର କରିବେ ନାହିଁ। ଯିଏ ଗୁମାସ୍ତା ତାଙ୍କ ଦଳ ଚଲାଉଛନ୍ତି, ମନ୍ତ୍ରୀ, ଏମଏଲଏ, ଏମପି, ଗୋଟେ ଗୋଟେ ନେତା ତିଆରି କରିପାରିଲାନି ଗୋଟେ ଦଳ, ସେ ଆମକୁ ପ୍ରଶ୍ନ କରିବା ନୈତିକ ସାହସ କୋଉଠି ଅଛି? ଓଡ଼ିଶାରେ ସରକାର ଆଉଟସୋର୍ସ ହୋଇଛି ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଓଡ଼ିଶାବାସୀ ଯାହାଙ୍କୁ ଭୋଟ ଦେଇ ମୁଖ୍ୟମନ୍ତ୍ରୀ କରିଥିଲେ, ତାଙ୍କୁ କଣ୍ଢେଇ ଭଳି କଣ୍ଟ୍ରୋଲ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କୁ ବନ୍ଦୀ କରି ରଖାଯାଉଛି। କାହିଁକି ତାଙ୍କ ଦଳର ଅନ୍ୟ ନେତାମାନେ, ଯେଉଁମାନେ ଏଇ ଓଡ଼ିଶାର ପୁଅମାନେ, ଝିଅମାନେ, ତାଙ୍କ ପାଖରେ ଦେଖିବାକୁ ମିଳୁନାହାନ୍ତି? ଓଡ଼ିଶାର ଜନସାଧାରଣଙ୍କର ଅଧିକାର ଅଛି ଜାଣିବା ପାଇଁ ଯେ ସତରେ ଯାହାଙ୍କୁ ସେ 5 ବର୍ଷ ତଳେ ଭୋଟ ଦେଇଥିଲେ ସିଏ କହୁଛନ୍ତି ନା ତାଙ୍କୁ ବନ୍ଦୀ ଯିଏ ରଖିଛନ୍ତି, ତାଙ୍କୁ ଯିଏ କଣ୍ଢେଇ ଭଳିଆ କଣ୍ଟ୍ରୋଲ କରୁଛନ୍ତି, ତାଙ୍କର ଏଇଟା କୁହାଯାଉଛି। ସେପଟେ ପୁରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର କାମକୁ ନେଇ ମଧ୍ୟ ଜୋରଦାର ଆଟାକ୍ କରିଛନ୍ତି ଭୁବନେଶ୍ୱର ବିଜେପି ସାଂସଦ ପ୍ରତି ଅପରାଜିତା ଷଡ଼ଙ୍ଗୀ। କୋଉ ପରିସ୍ଥିତିରେ ଭୂମି ପୁତ୍ରକୁ, ଆର୍କିଟେକ୍ଚରାଲ ଫର୍ମକୁ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟର ଯୋଜନା କରିବା ପାଇଁ କୁହାଗଲା? ପୁରୀ ମନ୍ଦିରର ସୁରକ୍ଷାକୁ ଆଖି ଆଗରେ ନ ରଖିକି କାମ କରାଗଲା, ଏଇଟା ହଉଛି ପ୍ରଶ୍ନ। ଲଗାତାର 5 ବର୍ଷ ଇଏ ଭଦ୍ର ବ୍ୟକ୍ତି ସାନ ବାବୁ ସମସ୍ତଙ୍କୁ ଦୂରେଇକି ରଖିଲେ, ଆଇସୋଲେଟ୍ କଲେ ସିଏମ୍ ସାହବକୁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲା, ସେମାନଙ୍କ ଜମି ହଡ଼ପ ହେଲା, ଧର୍ମାନ୍ତିକରଣ ପାଇଁ ବିଦେଶୀ ଶକ୍ତିର ସାହାଯ୍ୟ ନିଆଗଲା, ସବୁଥିରେ ଥିଲା ଖୋଦ ନବୀନଙ୍କ ନିରବ ସମର୍ଥନ। ଆଜିର ମାନ୍ୟବର ସସ୍ମିତ ପାତ୍ରଙ୍କର ବାପାଙ୍କର ଭୂମିକା ଘୋର ସନ୍ଦେହଜନକ, ଏ ଜବାବ ମୁଁ ମାଗିଥିଲି। ଜାଣି ଶୁଣିକରି ଇଏ ଗୋଟେ ପ୍ରକାର ସାମ୍ପ୍ରଦାୟିକ ଷଡ଼ଯନ୍ତ୍ର ଏବଂ ଏହିପରି ମହାନ ପୁରୁଷଙ୍କୁ ହତ୍ୟା କରାଯାଇଛି, ସୁତରାଂ ହତ୍ୟାର କଳଙ୍କରେ କଳଙ୍କିତ ଗୃହ ବିଭାଗ ଏବଂ ତାର ମାଲିକ ନବୀନ ବାବୁ। ତିନିଟା ତଦନ୍ତ କମିଶନ ବସିଲା, ତା ରିପୋର୍ଟ କାହିଁକି ସାର୍ବଜନୀନ କରୁନାହାନ୍ତି? ହିମ୍ମତ ଅଛି ଯଦି ନବୀନ ବାବୁଙ୍କର, ତା ରିପୋର୍ଟକୁ ସାର୍ବଜନୀନ କରୁ। ଏବେ ବିଜେପି ବିଜେଡି ଆର୍ ପାର୍ ଲଢ଼େଇ, ଖୋଦ ପ୍ରଧାନମନ୍ତ୍ରୀ ଲେଖିସାରିଛନ୍ତି ବିଜେଡିର ଏକ୍ସପାୟରି ଡେଟ୍, ଏବେ ଜନତାଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ଓ ଦେବେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି?
ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।